लक्षाधिक ଟଙ୍କା ଖର୍ଚ୍ଚ କରାଯାଇକି ଯୋଉ କାର୍ଯ୍ୟ କରାଗଲା ସେ କାର୍ଯ୍ୟ ତ କର୍ମରେ ଲାଗିଲାନି ତେଣୁ ଆକୁ ତଦନ୍ତ କରାଯାଉ। ଇଏ କଟକ ସଦର ବ୍ଲକର ଏ ମନମୁଖୀ କାର୍ଯ୍ୟ ପାଇଁକି ଆକୁ ଏମାନେ ସବୁ ପନିଶମେଣ୍ଟ ପାଇବା ବି ଉଚିତ। ସ୍ୱଚ୍ଛତା ନାଁରେ ଖାଇଗଲେ କୋଟି କୋଟି ଟଙ୍କା, ବିଘଟନ ଗୃହ ନିର୍ମାଣରେ ସାଂଘାତିକ ଘୋଟାଲା, କମିଶନ ଖାଇ ଚୁପ୍ ବସିଗଲେ କି ସରକାରୀ ବାବୁ, ନିରୀହ ଗ୍ରାମବାସୀ ସୁବିଧାରେ କିଏ ସେ ଦେଉଛି ବାଧା। ଉପକଣ୍ଠ କଟକରେ ତଳୁ ଉପର ଯାଏ ଲମ୍ବିଛି ପିସି କାରବାରର ଚେର, ଠାକୁର ଘରେ କିଏ ନାମ କଦଳୀ ଖାଇମି। ଏଭଳି ପରିସ୍ଥିତି ଏବେ ରାଜ୍ୟର ପ୍ରାୟ ସବୁ ବ୍ଲକରେ ଥିବା କର୍ମଚାରୀ ଓ ପଞ୍ଚାୟତର ଖୋଲାଖୋଲି ଚାଲିଛି ପରସେଣ୍ଟେଜ୍ କାରବାର। ସ୍ୱଚ୍ଛ ଭାରତ ଯୋଜନାରେ ଗ୍ରାମାଞ୍ଚଳର ପରିବେଶ ଉପରେ ଗୁରୁତ୍ୱ ଦେଇ କେନ୍ଦ୍ର ସରକାର ବିଭିନ୍ନ ସମୟରେ ଅର୍ଥ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥାନ୍ତି। ଏ ଯୋଜନାରେ ଗ୍ରାମାଞ୍ଚଳରେ ବର୍ଜ୍ୟବସ୍ତୁ ବିଘଟନ, ଗୃହ ନିର୍ମାଣ କରି ସେଥିରେ ବର୍ଜ୍ୟବସ୍ତୁକୁ ପକାଇବା, ସେହି ବର୍ଜ୍ୟବସ୍ତୁକୁ ବିଘଟନ କରାଯିବ, ଯାହାଫଳରେ ଗ୍ରାମାଞ୍ଚଳ ପରିବେଶ ସୁନ୍ଦର ରହିବା ସହିତ ସ୍ୱାସ୍ଥ୍ୟ ସୁସ୍ଥ ରହିବ। ବିଡ଼ମ୍ବନାର ବିଷୟ, କଟକ ସଦର ବ୍ଲକରେ ପ୍ରତି ପଞ୍ଚାୟତରେ ନିର୍ମାଣ କରାଯାଇଥିବା ବର୍ଜ୍ୟବସ୍ତୁ ବିଘଟନ ଗୃହ ଅତି ନିମ୍ନମାନର କରାଯାଇଛି, ଯାହା ଆପଣ ନିଜେ ଦେଖିଲେ ଅନୁମାନ କରିପାରିବେ। ନିର୍ମାଣର ମାତ୍ର କେଇ ମାସ ଭିତରେ ସବୁକିଛି ଛାରଖା। ଏଠି ପ୍ରଶ୍ନ ଉଠୁଛି, ସାଧାରଣ କରଦାତାଙ୍କ ଟଙ୍କାକୁ ଅତି ନିମ୍ନମାନର କାମ ଦେଖାଇ ଖାଇଲା କିଏ? ଏଇଟା ବ୍ଲକ ପ୍ରଶାସନ କରିଥିଲେ, ଆମେ ତାକୁ ଭାଙ୍ଗିଯିବାରୁ ଆମେ ଜଣେଇଥିଲୁ, ବ୍ଲକରେ ଯାଇ ଜଣେଇଥିଲୁ, ଥାନାରେ ବି ଅଭିଯୋଗ କରିଥିଲୁ, ଏପର୍ଯ୍ୟନ୍ତ କିଛି ତାର ପଦକ୍ଷେପ ନିଆଯାଇନି। ଅନ୍ୟପଟେ ବୋଧପୁର ଗ୍ରାମରେ କିଭଳି ଏହି ଗୃହରେ ଏସ୍ଏଚ୍ଜି ମା ମାନେ ମିଟିଂ କରୁଛନ୍ତି, ଆଉ କେଉଁଠି ଖାଲି ବର୍ଜ୍ୟବସ୍ତୁ କୁଣ୍ଡ ନିର୍ମାଣ ହୋଇଛି, ବ୍ୟବହାର ହେଉନାହିଁ। କରଦାତାଙ୍କ ଅର୍ଥକୁ ବ୍ଲକ ପ୍ରଶାସନ ଦଳୀୟ ଆଧାରରେ ପ୍ରିୟାପ୍ରୀତି ପୋଷଣ ନୀତି ଆପଣାଇବାରୁ ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ ଭାରତ ଯୋଜନାର ଅର୍ଥ ବାଟମାରଣା ହୋଇଛି ବୋଲି ମୁଖ୍ୟ ବିରୋଧୀ ଦଳ ବିଜେପି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ଏଠି ତ ରାଜ୍ୟ ସରକାର ତାକୁ ଦଳୀୟ ଭିତ୍ତିରେ କାର୍ଯ୍ୟ କଲେ, ତାଙ୍କ କର୍ମୀମାନଙ୍କୁ ଦେଲେ, କୌଣସି ଜାଗାରେ କାମରେ ଲାଗୁନି। ହଁ, କଟକ ସଦର ବ୍ଲକରେ ପୁରାପୁରି ଦଳୀୟ ଭିତ୍ତିରେ ସେଗୁଡ଼ାକ ବଣ୍ଟନ କରାହୋଇଛି। ଯେଉଁମାନେ କାମ କଲେ ସେ କୌଣସି ଜାଗାରେ କାମରେ ଲାଗିଲାନି, କେଉଁଠି ଚୋରି ହୋଇଗଲାଣି, କେଉଁଠି ପରିତ୍ୟକ୍ତ ହୋଇକି ପଡ଼ିଛି, କୌଣସି ଜାଗାରେ କୌଣସି ମାନେ ସ୍ୱଚ୍ଛ ଭାରତ ପାଇଁ କି କୌଣସି କାମରେ ଲାଗିଲାନି। ଗ୍ରାମାଞ୍ଚଳର ପରିବେଶ ସହିତ ସ୍ୱାସ୍ଥ୍ୟକୁ ସୁନ୍ଦର ରଖିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା କୋଟି କୋଟି ଟଙ୍କା ସ୍ୱଚ୍ଛ ଭାରତ ମିଶନ ଜରିଆରେ ଖର୍ଚ୍ଚ କରାଗଲା। ଦୁଃଖ ପରିତାପର ବିଷୟ, ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କାହା ସ୍ୱାର୍ଥରେ କଟକ ସଦର ବ୍ଲକ ବର୍ଜ୍ୟବସ୍ତୁ ବିଘଟନ ଗୃହ ନିର୍ମାଣ କରାଯାଇଥିଲା, ଏହା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ସଦରବାସୀ ଦାବି କରିଛନ୍ତି। ଏଇଠି ଆମର ପାଖ ପଞ୍ଚାୟତ କନ୍ଦରପୁରରେ ଯେଉଁ ତାଙ୍କର ମେନ୍ ଘରଟି ତିଆରି ହୋଇଥିଲା ବର୍ଜ୍ୟବସ୍ତୁ ପରିଚାଳନା ପାଇଁ, ସେ ଘରଟିର ଯେଉଁ ଟିଣ ପଡ଼ିଥିଲା ସେ ଉପୁରିଗଲାଣି, ତାକୁ ବୋଧକି ନେଇ ଚାଲିଗଲାଣି। ତେଣୁ ଏ ଯୋଜନାକୁ କଟକ ସଦର ବ୍ଲକରେ କିଭଳି ଭାବରେ ହରିଲୁଟ୍ କରାହୋଇଛି, ଆଉ କେନ୍ଦ୍ର ସରକାରଙ୍କର ଯେଉଁ ମହାନ ଉଦ୍ଦେଶ୍ୟକୁ କିଭଳି ଭାବରେ ଧୂଳିସାତ କରାହୋଇଛି, ତାହା ଏଠି ଜଳଜଳ ହୋଇ ଦେଖାଯାଉଛି। ଯେ କେନ୍ଦ୍ର ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକରି ଏ ବର୍ଜ୍ୟବସ୍ତୁକୁ ରଖିବା ପାଇଁ ଗୋଟେ ଗୋଟେ ଯେଉଁ କୁଣ୍ଡ ପ୍ରସ୍ତୁତ କରାଯାଉଥିଲା, ସେ କୁଣ୍ଡ ଅଧିକାଂଶ ଜାଗାରେ ଆଜି ଆଉ ନାହିଁ। କେଉଁଠି ସେ କୁଣ୍ଡକୁ କ'ଣ କଲାଣି, କରାଗଲାଣି, ଭାଙ୍ଗି ଦିଆଗଲାଣି, କେଉଁଠି କିଏ ଅଧିକାର କରିକି ତାକୁ ଇଏ କରାଗଲାଣି। ତେଣୁ ଏ ଯେଉଁ ଯୋଜନା ଓଡ଼ିଶାରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି। ଏବେ ବଡ଼ ପ୍ରଶ୍ନ, ସରକାରୀ ଅର୍ଥକୁ କିଏ କରୁଛି ଅପବ୍ୟବହାର, ଉପକଣ୍ଠବାସୀଙ୍କ ସୁବିଧାରେ କିଏ ଦେଉଛି ବାଧା, ପିସି କାରବାର ନାଁରେ ଲୁଟି ଯାଇଛି କି ଟଙ୍କା, କମିଶନ ଖାଇ ଚୁପ୍ ବସିଗଲେ କି ସରକାରୀ ବାବୁ? କଟକ ସାଲେପୁର ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।